ତାକୁ ଖାଇଲେ ତୋର ଅଣ୍ଟା ପିଠି ଏଟା କଣ ଲୋ ଗରମ ଅଛି ବର୍ଷା ଋତୁ ଆକୁ ଉଷୁମ ଉଷୁମ ଖାଆନ୍ତି ଆହୁରି ରନ୍ଧା ହେଇଥିବ ଏ ବୁଦ୍ଧି କିଏ ଦେଇଯାଇ ରାମ ବୋଉ ବାହା ଖାଉଥିଲେ ଆଗରୁ ଏଟା କଣ ଏ କୁହାଯାଏ ପତର ପୋଷାକ ନେଇ ଗଛ ମାରି ଦେବା ଆଉ ଇଚ୍ଛା ନାହିଁ ନା ଲୋ ଆଉ ଅଧା ତୁ ରଖିଦେ ଖାଇଦେବୁ ପରେ ନା ଆଉ ଖଣ୍ଡେ ଖାଇବି ଆଉ ଖାଇବନି କି ଏଟା କଣ ପସାରୁଣି ପତର ପିଠା ହେଇଗଲା ନା ଆଉ ଖାଇବିନି ତୁ ଖାଇଦେ ମୁଁ ଏବେ ଖାଇବି ଖାଇଦେ म्युनिसिपालिटी पानी म्युनिसिपालिटी रू टांकी पानी टांकी फिल्टर सब कैंडल गुड़ा नहीं जो गुड़ा चेंज ड्रम गुड़ा भर चेंज